ହ୍ୟାଲୋ ହ୍ୟାଲୋ ପିଲାମାନେ, କେମିତି ଅଛ? ଘରେ ଭଲ ଅଛ ତ? ଅନଲାଇନ୍ ପାଠପଢ଼ା କେମିତି, ଭଲ ଲାଗୁଛି? ଘରେ ରୁହ, ସୁସ୍ଥ ରୁହ, ଅନଲାଇନ୍ରେ ପାଠ ପଢ଼। ଠିକ୍ ଅଛି, ତାହେଲେ ମୁଁ ଆଜି ତୁମକୁ ଗୋଟେ ଛୋଟ ସୁନ୍ଦର ଗପଟିଏ କହିବି, ଟିକେ ଧ୍ୟାନ ଦେଇ ଶୁଣିବ। ଗପଟିର ନାଁ ହେଲା ପଣ୍ଡିତଙ୍କ ନୌକା ଯାତ୍ରା। ଦିନେ କ'ଣ ହେଇଛି, ଯାତ୍ରୀମାନେ ନଦୀ ନୌକାରେ ପାରି ହେଉଥିଲେ। ସେଥିରେ ଜଣେ ପଣ୍ଡିତ ମଧ୍ୟ ଥିଲେ। ତ ପଣ୍ଡିତ କ'ଣ ହେଲା, ନିଜର ଜ୍ଞାନ ପ୍ରଦର୍ଶନ କରିବା ପାଇଁ ସେ ଆଉ ଚୁପ୍ ହେଇ ରହିପାରିଲା ନାହିଁ। ସେ ନୌକାରେ ବସିଥିବା ଗୋଟେ ଯାତ୍ରୀ ଉପରେ ପ୍ରଶ୍ନ କଲା ଯେ, ଭାଇ, ତୁମେ ଉପନିଷଦ ପଢ଼ିଛ? ନୌକାରେ ଯାଉଥିବା ଲୋକଟି କହିଲା, ନାଇଁ ପଣ୍ଡିତେ ମହାଶୟ, ମୁଁ ଉପନିଷଦ ବିଷୟରେ କିଛି ଜାଣିନି କି ଶୁଣିନି। ଏହିପରି ଉତ୍ତର ଶୁଣି ପଣ୍ଡିତ କହିଲେ, ତାହେଲେ ତୁମର ଜୀବନର ଏକ ତୃତୀୟାଂଶ ଅଂଶ ନଷ୍ଟ ହେଇଗଲା। ତାପରେ ଏମିତି ଦ୍ୱିତୀୟ ଥର ପାଇଁ ପଣ୍ଡିତ ପୁଣି ପ୍ରଶ୍ନ କଲା ଯେ, ଭାଇ, ତୁମେ ଶାସ୍ତ୍ର ବିଷୟରେ ପଢ଼ିଛ? ଯାତ୍ରୀ ଜଣକ କହିଲା, ପଣ୍ଡିତେ, ମୁଁ ଶାସ୍ତ୍ର ବିଷୟରେ ଶୁଣିନି କି ଜାଣିନି। ପଣ୍ଡିତ ସେ ଯାତ୍ରୀର କଥା ଶୁଣି ପୁଣି ଚମକି ପଡ଼ି କହିଲା, ତାହେଲେ ତୁମର ଜୀବନର ଅର୍ଦ୍ଧାଂଶ ଶେଷ ହେଇଗଲା, ଜୀବନର ଅର୍ଦ୍ଧାଂଶ ଶେଷ ହେଇଗଲା। ପଣ୍ଡିତର କଥା ଶୁଣି ସେ ଲୋକଟି ବହୁତ ବିରକ୍ତ ହେଲା। ତାପରେ ପଣ୍ଡିତ ଆଉ ଚୁପ୍ ହେଇ ରହିପାରିଲା ନାହିଁ। ସେ ପୁଣି ସେଇ ଲୋକଟିକୁ ପୁଣି ପ୍ରଶ୍ନ କଲା ଯେ, ଭାଇ, ତୁମେ ଭାରତୀୟ ଦର୍ଶନ ଶାସ୍ତ୍ର ବିଷୟରେ ଜାଣିଛ? ଲୋକଟି ବହୁତ ମନ ଭିତରେ ରାଗ, କ୍ରୋଧ, ଏହିପରି ଭାବରେ ସେ ରାଗକୁ ନିୟନ୍ତ୍ରଣ କରି ପଣ୍ଡିତକୁ କହିଲା, ନା ଆଜ୍ଞା, ନା ପଣ୍ଡିତେ, ମୁଁ ସେ ଶାସ୍ତ୍ର ବିଷୟରେ କି ଦର୍ଶନ ଶାସ୍ତ୍ର ବିଷୟରେ କିଛି ଜାଣିନି। ଏହା ଶୁଣି ପଣ୍ଡିତ କହିଲେ, ତାହେଲେ ତୁମ ଜୀବନର ଚତୁର୍ଥାଂଶ, ତାହେଲେ ତୁମ ଜୀବନର ତିନି ଚତୁର୍ଥାଂଶ ନଷ୍ଟ ହେଇଗଲା। ଏହା ଶୁଣି ଲୋକଟି ରାଗରେ ଚୁପଚାପ ରହିଲା। ଠିକ୍ ଏହି ସମୟରେ ଜୋରରେ ନୌକାରେ ଥିବା ନାଉରିଆ ଚିତ୍କାର କଲା, ଡେଇଁ ଯାଅ, ଡେଇଁ ଯାଅ, ଡେଇଁ ଯାଅ। ଏହା ଶୁଣି ସମସ୍ତେ ଡରିଗଲେ। ନୌକା ଟଲମଲ ହେଲା ମଝା ନଦୀରେ। ଏହି ସମୟରେ ସେହି ବ୍ୟକ୍ତିଟି ପଣ୍ଡିତଙ୍କୁ ପ୍ରଶ୍ନ କଲେ, ପଣ୍ଡିତେ, ତୁମକୁ ପହଁରା ଜଣା ଅଛି? ପଣ୍ଡିତେ, ନା, ମୋତେ ପହଁରା ଜଣା ନାହିଁ। ତାହେଲେ ତୁମ ଜୀବନର ସବୁ ସମୟ ନଷ୍ଟ ହେଇଗଲା। ଏହିପରି କହି ଲୋକଟି ନୌକାରୁ ଡେଇଁଗଲା ଏବଂ ଚାଲିଗଲା। ଏହିପରି ଭାବରେ ଜ୍ଞାନ ଥିଲେ କ'ଣ ହେବ, ଜ୍ଞାନର ସଠିକ ବ୍ୟବହାର ଦରକାର। ତେଣୁ ଦେଖ ପିଲାମାନେ, ପଣ୍ଡିତ କେମିତି ହେଲା? ସେ ଗୁଣୀ ଜ୍ଞାନୀ ବହୁତ ବିଦ୍ୟମାନ ଥିଲା, କିନ୍ତୁ ତାକୁ ପହଁରା ଜଣା ନଥିଲା ଏବଂ ଠିକ ସମୟରେ ଜ୍ଞାନର ବ୍ୟବହାର କରିପାରିଲେ, ସେଥିପାଇଁ ତା ଜୀବନ ଗଲା। ଠିକ ଅଛି ପିଲାମାନେ, ଗପଟି କେମିତି ଲାଗିଲା? ଭଲ ଲାଗିଲା? ତାହେଲେ ତମେ କ'ଣ ଶିଖିଲ ଗପରୁ? ଜ୍ଞାନର ସଠିକ ବ୍ୟବହାର କରିବା ଉଚିତ, ବ୍ୟବହାରିକ ଜ୍ଞାନ ବ୍ୟବହାର କରିବା ଉଚିତ। ଆଉ କ'ଣ ଜାଣିଲା? ନୌକା ବିଷୟରେ ଜାଣିଲା, ପଣ୍ଡିତଙ୍କ ବିଷୟରେ ଜାଣିଲା। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି କାଲି ଅନଲାଇନ୍ ମାଧ୍ୟମରେ ଆଉ ଗୋଟେ ସୁନ୍ଦର ଗପ। କୁହାହବ। ପିଲାମାନେ, କାଲି ପର୍ଯ୍ୟନ୍ତ ଅପେକ୍ଷା କର। Thank you, ଧନ୍ୟବାଦ।